ହାଲେଲୁୟା, ହାଲେଲୁୟା। ଆମେ ସ୍ୱଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଶିକ୍ଷା କରିବା। ଆଉ ଆଜି ହେଉଛି ଆଉ ସ୍ୱୟଂ ରୁଢ଼ି ତାର ଜନ୍ମଦିନ। ଆଉ କେତେ ବର୍ଷ ଭର୍ତ୍ତି ହେଉଛି? 10 ବର୍ଷ ଭର୍ତ୍ତି ହେଇକରି 11 ବର୍ଷ ଚାଲୁଛି, ନାଇଁ କି? ପ୍ରେଜ୍ ଲର୍ଡ। କେତେ ଖୁସିର ବିଷୟ, ଆନନ୍ଦର ବିଷୟ ହେଁ? ଆଉ ପ୍ରଭୁ ଦୀର୍ଘ 10 ବର୍ଷ ଧରି ଆଉ ତାର ଯତ୍ନ ନେଲେ। କେମିତି ତାର ଚାଲବା, ବୁଲବା, ଖାଇବା, ଖେଳିବା, ରହିବା, ସବୁ ବିଷୟରେ କ'ଣ କଲେ? ଆଉ ପ୍ରଭୁ ତାର ଯତ୍ନ ନେଲେ। ଜିତୁ ବାବୁ, ତୁମେ ଏଠି ଆସି ବସ ନା। ଏଇଠି ବସ, ସେଇଠି ବସ। ହଁ, ସେଇଠି ବସି। ହଁ, ପ୍ରେଜ୍ ଲର୍ଡ। ହାଲେଲୁୟା, ହାଲେଲୁୟା। ଆମେ ସ୍ୱଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଶିକ୍ଷା କରିବା। ଆଉ ଆଜିର ପ୍ରସଙ୍ଗ ବା ଆଜିର ଟପିକ ହେଉଛି, ଆଉ ପ୍ରଭୁଙ୍କୁ ଯଦି ଆମେ ଭୟ କରି ଚାଲିବା, ପ୍ରଭୁଙ୍କୁ ଭୟ କରି ଚାଲିବା ଆଉ ପ୍ରଭୁଙ୍କର ଶିକ୍ଷାକୁ, ବାକ୍ୟକୁ ମାନିକି ଚାଲିବା, ତାହେଲେ ଆମର ପାଇଁ ଜୀବନ ଅଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ମୋ ସହିତ ଖୋଲନ୍ତୁ ଗୀତ ସଂହିତା ତାର 34 ପର୍ବ ତାର 11 ପଦ। ଟିକେ ପଢିବାରେ ସାହାଯ୍ୟ କରିବେ। ଗୀତ ସଂହିତା ତାର 34 ପର୍ବ ତାର 11 ପଦ। ହେ ବାଳକମାନେ, ଆସ, ମୋ କଥା ଶୁଣ। ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ହଁ, କଣ ବା ଲେଖା ହେଇଛି ସେଠି? କଣ ବା ଲେଖାଗଲା? ହେ ବାଳକମାନେ। ହେ ବାଳକ ମାନେ, କଣ କର ତୁମେ? ଆସ। ଦେଖନ୍ତୁ, ସେଇଠି ବୁଢା ବୁଢୀ ଲୋକମାନଙ୍କୁ କୁହାଯାଇଛି କି? ବଡ ବଡ ଲୋକ ବିଷୟରେ କୁହାଯାଇଛି କି? ନାଇଁ। ନାଇଁ। ଯୋଉମାନେ କି ଛୋଟ ଅଛନ୍ତି, ଯୋଉମାନେ କି ଆଉ ଛୋଟ ବୟସ୍କ ଅଛନ୍ତି, ଆଉ ସେମାନଙ୍କ ବିଷୟରେ ଏଠି ଲେଖା ହେଇଛି। ଆଉ ହେ ବାଳକ ମାନେ, ତୁମାନେ କଣ କର? ତୁମାନେ ଆସ। କୋଉ ବିଷୟ ଶିଖାଇବା ପାଇଁ ସେଠି ଲେଖା ହେଇଛି? ହୁଁ? ମୋ କଥା। ଏଠି ଲେଖା ହେଇଛି, ହେ ବାଳକ ଆସ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ସଦାପ୍ରଭୁଙ୍କ ଭୟ ବାକ୍ୟରେ ଲେଖା ହେଇଛି। ଆଉ ସଦାପ୍ରଭୁଙ୍କୁ ଭୟ କରିବା ଆମର ଜ୍ଞାନର ଆରମ୍ଭ। କାହାର ଆରମ୍ଭ? ଜ୍ଞାନର ଆରମ୍ଭ। ଯଦି ଆମେ ହିତୋପଦେଶ ତାର 1 ପର୍ବ ଆଡ଼କୁ ପଳେଇ ଯିବା, ଆଉ ସେଇଠି ଲେଖା ହେଇଛି। ହିତୋପଦେଶ ତାର 1 ପର୍ବ ତାର 7 ପଦ ଲେଖା ହେଇଛି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ଆଉ ଆମେ ଗୀତ ସଂହିତାରେ ପାଠ କରୁଥିଲୁ, ଆଉ ଭକ୍ତ ଦାଉଦ ସେ କହନ୍ତି, ଆଉ ସେଇଠାରେ ଲେଖା ହେଇଛି, ଆଉ ସଦାପ୍ରଭୁଙ୍କ ଭୟ ବିଷୟରେ ମୁଁ କଣ କରିବି? ତୁମକୁ ଶିଖାଇବି। ଆଜି ଆମର ପୁଅ ଝିଅ ମାନଙ୍କୁ ଆଉ କଣ କରିବା ଦରକାର? ଆଉ ପିତା ମାତା ଆଉ ସେମାନେ ପରମେଶ୍ୱରଙ୍କ ଭୟ ଶିଖାଇବା ଦରକାର। ପ୍ରଭୁ ବିଷୟକ ଜ୍ଞାନ ଆଉ ସେମାନଙ୍କୁ ଶିକ୍ଷା ଦେବା ଦରକାର। ପ୍ରଭୁ ବିଷୟକ ଭୟ ଆଉ ସେମାନଙ୍କ ହୃଦୟରେ କାର୍ଯ୍ୟ କରିବା ଦରକାର। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ତେଣୁକରି ଆମେ ସେଇଠାରେ ଦେଖୁଛୁ, ଆଉ ଆସ ହେ ବାଳକ ମାନେ, ତୁମାନେ ଆସ, ତୁମାନଙ୍କୁ କଣ କରିବି ମୁଁ? ସଦାପ୍ରଭୁ ଭୟ ଶିଖାଇବି। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ଆମେ ସମସ୍ତେ ଜାଣିଛୁ, ହିତୋପଦେଶ ତାର 4 ପର୍ବ ତାର 1 ପଦରୁ 14 ପଦ ମଧ୍ୟରେ ଯଦି ଆମେ ପାଠ କରିବା, ଆଉ ସେଇଠି ବହୁତ ସୁନ୍ଦର ଲେଖା ହେଇଛି, ବହୁତ ସୁନ୍ଦର ବିଷୟ ଲେଖା ହେଇଛି। ହଁ, ପଢ ଟିକେ ବାପା। 4 ପର୍ବ ତାର 1 ପଦରୁ ପଢ। 1 ପଦରୁ ପଢି ପଢି ଚାଲ। ହଁ। ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ ଓ ସୁବିବେଚନା ଦାୟକ ଜ୍ଞାନରେ ମନୋଯୋଗ କର। ଯେହେତୁ ମୁଁ ତୁମମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି, ମୋହର ଆଦେଶ ପରିତ୍ୟାଗ କର ନାହିଁ। ବାସ୍, ପ୍ରେଜ୍ ଲର୍ଡ। Praise the Lord. କଣ ବା ଲେଖା ହେଇଛି? ହେ ମୋର ପୁତ୍ରଗଣ, ପିତାର ଉପଦେଶ ଶୁଣ ଓ ସୁବିବେଚନା ଓ ଜ୍ଞାନର ମନୋଯୋଗ କର। ଆମେ କଣ କରିବା ଦରକାର? ଆପଣା ପିତାମାତାଙ୍କର ଆଜ୍ଞା ହେବା ଦରକାର। ଆମର ବାପା ମାଙ୍କର କଥା ମାନିବା ଦରକାର। ଆଉ ପୁଅ ଝିଅ ସେମାନେ କଣ କରିବା ଦରକାର? ଆଉ ପିତାମାତାଙ୍କର ଆଜ୍ଞାବହ ହେବା ନିହାତି ଦରକାର। ପିତାମାତାଙ୍କୁ ଭୟ କରିବା ଦରକାର। ବାକ୍ୟରେ ଲେଖା ହେଇଛି, ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କର ଜ୍ଞାନ ଅର୍ଜନ କରିବା ସତ୍ତ୍ୱେ, ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା ସତ୍ତ୍ୱେ ଆଉ କଣ କରିବା ଦରକାର? ପିତାମାତାଙ୍କର ଆଜ୍ଞାବହ ହେବା ନିହାତି।